ଅସର ପାଖରେ ଦେଖି ପାରୁଥିବେ। ତ ଆଜି ହେଲା ବିଶ୍ୱକର୍ମା ପୂଜା, ଯେହେତୁ ଟୋଟାଲ ବର୍ଷା ଛାଡ଼ୁ ନାହିଁ, ଏଇ ପୂଜା ଚାଲିଛି। ତ ଦେଖି ପାରୁଥିବେ ଏଠି ସବୁ ଟ୍ୟାକ୍ସି ବି ଠିଆ ହେଇଛି, ତାର ମ୍ୟାଜିକ୍ ଟଙ୍କୁ, ମୋ ବାଇକ୍ ବି ଠିଆ ହେଇଛି, ଆଉ ସବୁ ଚାଲିଛି, ଗାଡ଼ି ଧୁଆଧୁଇ ବି ଚାଲିଛି, ସିଆଡ଼େ ପୂଜା ବି ଚାଲିଛି। ତାପରେ ଇଆଡ଼େ ସବୁ ଭୋଗ ପ୍ରସ୍ତୁତି ଚାଲିଛି, ଖିଚଡ଼ି ହେଇ ସାରିଲାଣି, ଖିଚଡ଼ି ପୁରା ରେଡ଼ି। ତାପରେ ସିଆଡ଼େ ଚାଲିଛି ସବୁ ଖଟା ହେଇଯାଇଛି, ସେଇଠି ପୁରା ଆଉଳା ଖଟା ପୁରା ରେଡ଼ି। ଇଆଡ଼େ ସବୁ ଗାଡ଼ି ଛିଡ଼ା ହେଇଛି, ଠାକୁରଙ୍କ ପୂଜା ସରିଗଲା, ଏବେ ଆମେ ଚାଲିଲୁ ଗାଡ଼ି ପୂଜା ପାଇଁ। ଗାଡ଼ି ପୂଜା ସରିଗଲା, ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ଶେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।